হাই ফ্রেন্ডস, নমস্কার। জয় জগন্নাথ। মো সস্মিতা আমি চ্যানেলকে স্বাগত করছি। ফ্রেন্ডস, মো চ্যানেলে যেমন আসছেন তাদেরকে সাবস্ক্রাইব করার জন্য। ফ্রেন্ডস, আপনারা কেমন আছেন নিশ্চিত ভাবে বহুত ভালো আছি। মুভিটা বহুত ভালো আছে। ফ্রেন্ডস, মো ভিডিও সবাই একটু লাইক করার চেষ্টা করতু, স্কিপ করতু না। স্কিপ করলে আপনারা জানেনি আর মো চ্যানেল গোটে সাবস্ক্রাইব করা ভুলবেনি। আর সকাল তো সব কাম সরিগেল আপনি ব্রেকফাস্ট করবা সকাল সকাল, সমস্ত খাইবে আর যাইবে ରୁଟିକି ଟିକେ ସନ୍ତୁଳା କରିବା ଦେଲି। ଆଉ କାଲି ରାତିରେ ତ ସିମେଇ କ୍ଷୀରି ଥୁଆ ହେଇଛି, ସିମେଇ କେମିତି କରିଦେଲି ରୁଟି ସନ୍ତୁଳା, ସିମେଇ କେମିତି ସନ୍ତୁଳା ବି ଖାଇବେ ଆଉ ଯିବା ଏବେ। ଏବେ ତ ମନସା ଅଟା ଚକଡ଼ି ଦେଇକି ଥୋଇ ଦେଇଛି ରୁଟି ପାଇଁକା, ଆଉ ସନ୍ତୁଳା ରୋଷେଇ ଦେବି ଆଉ ଦେଲି ରୁଟି କରିଦେବା ଖାଇଦେବା। ଏବେ ତ ସନ୍ତୁଳା ପାଇଁ ସବୁ କଟି ଦେଇଛି ପରିବା, ସନ୍ତୁଳା ବସିବ, ପାଣି ତାତିଗଲାଣି, ଜଲ୍ଦି ଜଲ୍ଦି ସନ୍ତୁଳାଟା ବସେଇଦେବା। ମୋର ରୁଟି ତକ ରେଡ଼ି ହେଇଗଲା, ସନ୍ତୁଳା ରେଡ଼ି, ବ୍ରେକଫାଷ୍ଟ ରେଡ଼ି। ସନ୍ତୁଳା, ମିଠା, ସେଉ, ରୁଟି ସବୁ ଆଣିଛି ଖାଇବା ପାଇଁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍। ମୋର ତ ଏବେ ବ୍ରେକଫାଷ୍ଟ ସରିଗଲା, ରୁଟିକି ସନ୍ତୁଳା ଖାଇ ସାରିଲି, ଆଉ ଏମିତି ପାଇଁ ଲଞ୍ଚ ପାଇଁ କ'ଣ କ'ଣ କରିବା। ଲଞ୍ଚରେ ଆଜି ଭାତ ଡାଲି ଟିକେ ହେବ, ଆଉ ଆଜି ତ ଶୁକ୍ରବାର, ତେଣୁକରି ଆଜି ଆଇଁଷ ପାଳିଟା ଅଛି। ଆଜି ଆଇଁଷ ଆସିବ, ବାବୁଙ୍କୁ ହେଇଛି ମାଛ ଆଣିବାକୁ, ଦେଖିବା ଆଇଁଷ କ'ଣ ଆସୁଛି। ମୁଁ ଏବେ ଭାତ ଡାଲିଟା ବସେଇଦିଏ, ଚାଉଳ ଡାଲି ଏଠି ଥୋଇ ଦେଇଛି, ଆଉ ତାକୁ ଦୁଇ ଦିନରେ ମଶାମଶି କରିଦିଏ, ତାପରେ ଆଇଁଷ ଆସିଲେ ପୁଣି ଦେଖା ହେବା, କଥା ହେବା। ମଜା ସରିଲା, ଆଇଁଷ ଆସିବ ମାଛ ବୋଲି କହିଥିଲି, ଯାଉଛି ଟିକେ ମସଲା ଟିକେ କ'ଣ ଟିକେ କଟାକଟି କରିବ, ମାଛ ଟିକେ ମାଛ ମାଛ କ'ଣ ହେବ, ଭାତ ଡାଲି ମାଛ ଭଜା ହେବ। ମାଛ ଆସିଗଲା ଆଉ ଡାଲି ତ ସିଝିଗଲାଣି, ଭାତ ହେଇଗଲାଣି ନା ନାହିଁ ଟିକେ ଦେଖିଦେବା ଜଲ୍ଦି ଜଲ୍ଦି। ଭାତ ତ ହେଇଗଲାଣି, ତାକୁ ଗାଳିଦେବା ଜଲ୍ଦି ଜଲ୍ଦି, ଡାଲିଟା ବଘରା ହେବ, ଭାତ ଗଳା ହେବ। ଏବେ ତ ମାଛ ସବୁ ଧୋଇକିରି ସବୁ ଲୁଣ ହଳଦୀ ସବୁ ବଳେଇ ଦେଇଛି, ଆଉ ଚୁଲିରେ ତ କରେଇ ବସିଗଲାଣି ଆଇଁଷ ହବ, ସେଥିରେ ତେଲ ପକେଇ ଦେଇଛି, ତେଲ ଭଲ କରି ତାତିଗଲେ ମାଛ ମୁଣ୍ଡ ଟିକେ ପକେଇଦେବା, ପିସ୍ ମାଛ ପକେଇକିରି ପଛରେ ବାଜିବା। ଏବେ ତ ମାଛ ସବୁ ଭଜା ହେଇଗଲାଣି, ଏଠି ମୁଣ୍ଡ ହରିକା ସବୁ ବାଜି ଦେଇଛି, ଆଉ ଦେଖିବା ମାଛ ତ ପଡ଼ିଛି, ଦେଖିବା ମାଛ ତ ଓଲଟା ଓଲଟି କରିଦେବା ଜଲ୍ଦି ଜଲ୍ଦି। ଘୋଡ଼େଇ ଦେବା କାହିଁକିନା ଫୁଟୁଛି, ଘର ଯାକ ଆଇଁଷ ହେଉଛି ବୋଲି ମୁଁ ଘୋଡ଼ିଆ ଘୋଡ଼ି କରିକିରି ମାଛ ଭାଜିଛି। ତମର ମାଛ ଭଜା ସବୁ ସରିଗଲା, ଆଉ ବି ଏଥିରେ ମାଛ ଭଜା ପଡ଼ିଛି, ଆଉ ଭାତ ଡାଲି ତ ହେଇଗଲା, କାକୁଡ଼ି ସାଲାଡ଼ ଟିକେ କାଟିଦେଲି, କାକୁଡ଼ି ପିଆଜ, ଆଉ ଖାଇଲାବେଳେ ସବୁ ସାଲାଡ଼ କରିକିରି ଖାଇବା। ଏବେ ତ ରୋଷେଇ ସରିଲା, ଆସିଲି ଟିକେ ରେଷ୍ଟ ନେବି, କାରଣ ଇଚ୍ଛା ହେଉନି ଏଇନେ ଖାଇବାକୁ, ପିଲାମାନେ ତ ମନା କଲେ ଖାଇବାକୁ, ତେଣୁକରି ଆସିକି ଟିକେ ଗଡ଼ୁଛି, କାହିଁକିନା ଟିକେ କାମ ପ୍ରେସର ପଡ଼ିଲେ ପେଟ ସବୁ ପେନ୍ ହେଉଛି, ତେଣୁ ଟିକେ ଗଡ଼ିବି, ତା'ପରେ ପିଲାମାନେ ଖାଇବାକୁ ମାଗ।
ମନସା ଡ୍ରେସ୍ କିଣିବାକୁ ତାର ଏଇ ଡ୍ରେସ୍ଟା ଚଏସ୍ ହେଲା ବଢ଼ିଆ ଡ୍ରେସ୍ଟି ମନସା ଚଏସ୍ କରିଛି ବଢ଼ିଆ ଡ୍ରେସ୍ ସବୁ ଆଜି ଅମ୍ବିକା ଷ୍ଟୋର୍କୁ ଆସିଛୁ ଦେଖିବା ପାଇଁ ଡ୍ରେସ୍ ସବୁ ଶାଢ଼ୀ ଡ୍ରେସ୍ କୁର୍ତ୍ତି ସବୁ ଅଛି ଏ ଭିତରେ କେତେ ଲୋକ ବଢ଼ିଆ ଡ୍ରେସ୍ଟେ ମନସାରେ ଆଜି ଚଏସ୍ ହେଲା ମନସାର ଡ୍ରେସ୍ କିଣା ହେଉଛି ମନସା ପିନ୍ଧିବ ଗୋଟେ ଡ୍ରେସ୍ଟେ ଟ୍ରାଏଲ୍ କରୁଛି କେମିତି ଦେଖାହେଉଛି ଡ୍ରେସ୍ଟା ମନସା ତ ଅମ୍ବିକାରୁ ଆଣିଲା ଡ୍ରେସ୍ ତା ଡ୍ରେସ୍ଟା ଏଇଟା ହେଉଛି ଚଏସ୍ ହେଲା କିନ୍ତୁ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ହେଇଛି ମନସାର ଏଇ ଡ୍ରେସ୍ଟା ଚଏସ୍ ହେଲା ତାର ଏଇଟା ଦୁପଟା ସେଟ୍ ଡ୍ରେସ୍ଟେ ନେଲା ମନସା ଏଇଟା ଏ ଡ୍ରେସ୍ର ଦାମ୍ କେତେ ଟଙ୍କା କିଲୋ 4000 ଭଲ ଲାଗୁଛି ହଁ ସେ କାଟୁଥିଲା ତାର ଫିକ୍ସ ରେଟ୍ ସେ କିଛି ସାର ହେଇଗଲା ଡ୍ରେସ୍ ଆସିଗଲା ଅମ୍ବିକାରୁ ବଢ଼ିଆ ଡ୍ରେସ୍ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି ବଢ଼ିଆ କାମ ବି ହେଇଛି ମନସାର ଡ୍ରେସ୍ଟା ଚପଲ କୁଆଡ଼େ ଗଲା କିରେ ସାର ଯିବା ଅମ୍ବିକାରୁ ଆସିଗଲା ଡ୍ରେସ୍